मा कुरु धनजन यौवन गर्वं हरति निमिषेत् कालः सर्वं मायामयमिदम् अखिलं हित्वा ब्रह्मपदं त्वं प्रविश विदित्वा। ମା କର ନାହିଁ, କୁରୁ ଧନ ପଇସାରେ କିମ୍ବା ଯେତେ ସମ୍ପତ୍ତି ଆମର ଅଛି, ଜମିନ ଅଛି, ଘର ଗାଡ଼ି ଅଛି, ଜନ ଲୋକମାନଙ୍କରେ ଯେଉଁମାନଙ୍କୁ ଆମେ ଜାଣିଛେ ଆମର ସମ୍ବନ୍ଧୀ କିମ୍ବା ଯେଉଁ ଶକ୍ତିଶାଳୀ ପ୍ରଭାବଶାଳୀ ଧନଶାଳୀ ବ୍ୟକ୍ତିମାନଙ୍କ ସାଙ୍ଗରେ ଆମର ସମ୍ବନ୍ଧ ଅଛି। ଯୌବନ ଅବସ୍ଥା ଗର୍ବଂ ଅହଙ୍କାର କର ନାହିଁ, ହରତି ଏହାକୁ ହରିନିଏ, ନିମିଷେତ୍ ଗୋଟେ କ୍ଷଣରେ ଗୋଟେ ସେକେଣ୍ଡରେ, କାଲଃ ମୃତ୍ୟୁ ସମୟ, ସର୍ବଂ ମାୟାମୟମ୍ ମାୟା ରୂପକ ଭ୍ରାନ୍ତି ରୂପକ ଏମାନଙ୍କର ସମ୍ବନ୍ଧ, କାରଣ ଏହା ପରିବର୍ତ୍ତନଶୀଳ। ଇଦମ୍ ଏହାର, ଅଖିଲମ୍ ସମସ୍ତ, ହିତ୍ୱା ଜାଣିକରି, ବ୍ରହ୍ମପଦମ୍ ବ୍ରହ୍ମତ୍ୱର ପଦ ପରମ ପଦକୁ ତ୍ୱମ୍ ତୁମେ ପ୍ରବିଶ ବିଦିତ୍ୱା ଏଗୁଡ଼ାକ ଯେଉଁ କ୍ଷଣସ୍ଥାୟୀ ବସ୍ତୁ କିମ୍ବା ବ୍ୟକ୍ତି ଅଛି ତାଠାରୁ ମନକୁ ହଟେଇକି ଯେଉଁଟା ନିତ୍ୟ ଶାଶ୍ୱତ ଆତ୍ମତତ୍ତ୍ୱ ଗୁରୁତତ୍ତ୍ୱ ଭଗବତ ତତ୍ତ୍ୱ ତାଠାରେ ମନ ଲଗେଇକି ପରମ ପଦକୁ ପ୍ରାପ୍ତ କର। ଏହା ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆମକୁ ନିବେଦନ କରୁଛନ୍ତି, ଉପଦେଶ ଦେଇଛନ୍ତି। ଆମର ଜୀବନ ବହୁତ ଛୋଟ, ସେଥିପାଇଁ ଏଇ ଛୋଟ ଜୀବନରେ ଆମର ଦିବ୍ୟ ଆତ୍ମସ୍ୱରୂପକୁ ଧ୍ୟାନପୂର୍ବକ ଖୋଜି ନେବା ଦରକାର ଏବଂ କେତେବେଳେ ମୃତ୍ୟୁ ହେବ, ସମୟ ପରିସ୍ଥିତି ବଦଳିବ, କ'ଣ ହେବ କେହି ଜାଣିନାହାନ୍ତି। ସେଥିପାଇଁ ବାଲ୍ୟକାଳରୁ ଧର୍ମ ଧନ ଓ ବିଦ୍ୟାର ସଞ୍ଚୟ କର। ସବୁ ତାଙ୍କର ଜୀବନରେ କିଛି ନା କିଛି ସମସ୍ୟା ଅଛି, ସେଠାରୁ ନିଜେ ବାହାରିବାକୁ ଓ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରୟାସ କର। ଏଗୁଡ଼ାକ କ୍ଷଣସ୍ଥାୟୀ ବସ୍ତୁରେ ଗର୍ବ ଅହଙ୍କାର କରିବା ମୂର୍ଖତାର ଜିନିଷ। ଶାଶ୍ୱତ ପାଇଁ ଗର୍ବ ଅଭିମାନ ଅହଙ୍କାର କର।